ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ତବଲାର ଶିଖବାର ଆଗରୁ ଯେନ୍ ତାର ଯେତିକି ପାର୍ଟସ୍ ଅଛେ ତାକେ ଜାନମା। ଫାର୍ଷ୍ଟ ଇଟା ହଉଛେ ଇତାକେ ଯେନ୍ଟା କହସନ୍ ଆମର କିରଣ, ତାପରେ ଇଟା ଆମର ଲବ, ଇଟା ଚାଟି ବା କାନି, ଇଟା ଗଜର ବା ବେଣି, ଇଟା ବଦି, ଇଟା କାଠ, ଇଟା କେଟା, ଆଉ ତଲେ ଯେନ୍ଥିସି ଇଟା ଆମର ଗୁଡ଼୍ରି। ସେନ୍ତା ଡୁଗିର ଆମର ଇଟା ହଉଛେ କିରଣ, ଇଟା ମୈଦାନ ଯେନ୍ଟାକି ଆମର ତବଲାରେ ଇତାକେ ଲବ ବୋଲି କହସନ୍, ସେଟା ଡୁଗିରେ ଆମର ମୈଦାନ ହେ। ଇଟା ଚାଟି, ଇଟା ଗଜରା, ଇଟା ବଦି, ଇଟା ଗେଟା। ତ ଫାର୍ଷ୍ଟ ଯେତେବେଳେ ଆମେ ତବଲା ଶିଖମା ତ ଆମର ହାତକେ ଫାର୍ଷ୍ଟ ଆମକୁ ସେଟ୍ କରବାକେ ପଡ଼ବା। ତ ଫାର୍ଷ୍ଟ ଲେସନରେ ଆମେ ଶିଖମା ହ୍ୟାଣ୍ଡ, ହ୍ୟାଣ୍ଡ କେନ୍ତା ରହବା। ତ ଆମର ହ୍ୟାଣ୍ଡ ପୋଜିସନ ଏନ୍ତା ରହବାର କଥା ହେଲା। ତାପରେ ତେ ତେ ଶିଖମା, ତେ ଇଟା ହଉଛେ ତେ ତେ, ଯେନ୍ଟାକି ଆମର ତିନିଟା ଆଙ୍ଗଠି ରହବା। ଆଉ ଆଙ୍ଗଠି ମାନଙ୍କର ନାଁ ହଉଛେ କାନି, ଅନାମିକା, ମଧ୍ୟମା, ତର୍ଜନୀ, ବୃଦ୍ଧା। ତ ଆମକୁ ତେ ବଜାବା ଲାଗି ହେଲେ କାନି, ଅନାମିକା ଓ ମଧ୍ୟମାରେ କିରଣର ପୁରା ମଝିରେ ବଜାବାକେ ପଡ଼ବା, ଯେନ୍ତାକି ତେ ତେ ତେ। ତାପରେ ଟେ ଯେନ୍ଟାକି ଆମର ତର୍ଜନୀ, ତର୍ଜନୀ ସାହାଯ୍ୟର ବଜାମା, ଆଉ କିରଣର ମଝିରେ ବଜାମା ଟେ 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 ଟେ। ତେଟେ ତେଟେକେ ଆମେ ଭଲସେ ପ୍ରାକ୍ଟିସ୍ କଲା ପରେ ଇ ଲୟରେ, ତାପରେ ଧୀରେ ଧୀରେ ତାକେ ସ୍ପିଡ୍ କର୍ମା। ତ ଆମେ ଇ ତେଟେ ତେଟେକେ ଯେତେ ଘଣ୍ଟା ଧରିକିରି ପ୍ରାକ୍ଟିସ୍ କର୍ମା ସେତେ ଆମର ହ୍ୟାଣ୍ଡ ଫ୍ରି ହେବା, ଆଉ ଆମେ ତାକେ ଠିକ୍ ସ୍ପିଡ୍ ବଜେଇ ପାର୍ମା। ତ ଆଜି ଥିଲା ଆମର ଇଟା ତେଟେ ତେଟେ ଆମେ କେନ୍ତା କରି ବଜାମା। ତ ନେକ୍ସଟ କ୍ଲାସରେ, ନେକ୍ସଟ ଲେସନରେ ଫେନ୍ ଆମେ ଆଉ କିଛି ଅଲଗା ଶିଖମା। ଧନ୍ୟବାଦ, ରହୁଛେ।